ଚାଲନ୍ତୁ ଦେଖିବା ସମ୍ବର କେମିତି ବନେଇବା। ଫାର୍ଷ୍ଟ ମୁଁ ହରଡ଼ ଡାଲି ନେଇକି ନର୍ମାଲ୍ ଯେମିତି ଡାଲି କରନ୍ତି ସେମିତି ଡାଲି କରିଦେବେ। ତାପରେ ମୁଁ ଏପଟେ ଟମାଟୋ 2-3ଟା ବାଟିକିନା ରଖିଦେଇଛି। ଏପଟେ ତେନ୍ତୁଳି ମଧ୍ୟ ନେଇଯାଇଛି। ତେନ୍ତୁଳିକୁ ଆପଣ ବତୁରାଇବା ପାଇଁ ଗରମ ପାଣି ନେଲେ ଜଲ୍ଦି ବତୁରିଯିବ। ଗୋଟେ ସାଇଡ଼୍ରେ ରଖିଦେବା ତେନ୍ତୁଳିକୁ ବତୁରେଇକିନା। ଏପଟେ ଫୁଟଣ କରିବା ପାଇଁ ଅଳ୍ପ ତେଲ ନେଇକିନା ଜିରା, ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କାକୁ ନେଇଯାଇଛି। ଏଇ ଫୁଟଣଟା ହେଇସାରିଲା ପରେ ଏଥିରେ ଆପଣ ରସୁଣ, ପିଆଜ ବି ପକାଇକିନା ଫୁଟେଇ ଦେବେ। ସମ୍ବର ରସୁଣଟା ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଆପଣ ଚାହିଁଲେ ଏଥିରେ ମୁନିକା, ଭେଣ୍ଡି, ମୂଳା ବି ନେଇପାରିବେ। ଆମ ଘରେ ଯେହେତୁ ପ୍ଲେନ୍ ସମ୍ବର ଖାଇବାକୁ ପସନ୍ଦ କରନ୍ତି, ତ ମୁଁ କିଛି ପରିବା ନେଇନି। ଆପଣ ଚାହିଁଲେ ପରିବା ବି ପକାଇ ପାରିବେ। ଫୁଟଣ ଏପଟେ ଆମର ରେଡ଼ି ହେଇସାରିଲାଣି। ଫୁଟଣ ରେଡ଼ି ହେଇସାରିଲା ପରେ ତେନ୍ତୁଳିଟାକୁ ଭଲସେ ହାତରେ ମନ୍ଥି ଦେବେ। ମନ୍ଥିକି ତା ସବୁ ଜୁସ୍ଟା କାଢ଼ିଦେବେ। ଜୁସ୍ଟା କାଢ଼ିକି ଫୁଟେଇ ଦେବେ। ଯଦି ଖାଲି ଆପଣ ତେନ୍ତୁଳିଟା ଡାଲିରେ ପକାଇବେ, ତାହେଲେ ଥଣ୍ଡା ଧରିପାରେ। ତ ତେନ୍ତୁଳି ପାଣିଟାକୁ ଆପଣ ଟିକେ ଫୁଟେଇ ଦେବେ। ଭଲସେ ଚିପୁଡ଼ି ଦେଲି। ଫୁଟଣରେ ତେନ୍ତୁଳି ପାଣିଟାକୁ ପକାଇଦେବା। ତେନ୍ତୁଳି ପାଣି ଅଳ୍ପ ଫୁଟି ସାରିଲା ପରେ ସେଥିରେ ମୁଁ ଟମାଟୋ ଯେଉଁ ବାଟିକି ରଖିଥିଲି, ଟମାଟୋ ବଟାକୁ ବି ମୁଁ ଦେଇଦେବି। ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଚିନି। ସମ୍ବର ଅଳ୍ପ ଚିନି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଭରେଷ୍ଟର ସମ୍ବର ମସଲା ପକାଇକି ଭଲସେ ତାକୁ ଗୋଳେଇ ନେବା। ପୁରା ଫୁଟିଲା ଯାଏଁ, ତେନ୍ତୁଳି ପାଣିଟା ଯେତେ ଫୁଟିଯିବ ନା, ସେତେ ଭଲ ଲାଗିବ ଆଉ କିଛି ଦେହକୁ ବି ଭଲ ରହିବ, ଥଣ୍ଡା ହେବ ନାହିଁ। ମାନେ ତେନ୍ତୁଳିଟା ପ୍ରାୟ ଥଣ୍ଡା ହେଇଯାଏ। ଭଲସେ ଫୁଟିଗଲା। ଫୁଟିଗଲା ପରେ ଆପଣ ଯେଉଁ ନର୍ମାଲ୍ ଡାଲି କରିକି ରଖିଦେବେ, ସେଇଥିରେ ଫୁଟଣଟା ଦେଇଦେବେ। ଦେଇକି ତାକୁ ଅଳ୍ପ ଗ୍ୟାସ୍ରେ ବସାଇଦେବେ। ହେଇଗଲା ଆମର ସମ୍ବର।